ଗଦା ପ୍ରହାରରେ ସୃଷ୍ଟି ହୋଇଛି ଭୀମକୁଣ୍ଡ। ଏହି ଜଳପ୍ରପାତ ନିକଟରେ ରହିଛି ଶ୍ରୀଗୁଣ୍ଡେଶ୍ୱର ମନ୍ଦିର। ମକର ସଂକ୍ରାନ୍ତିରେ ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ସାନକୁଣ୍ଡ ଏବଂ ବଡ଼କୁଣ୍ଡ ଦୁଇଟି ଏହି ସ୍ଥାନର ମୁଖ୍ୟ ଆକର୍ଷଣ। କେଉଁଝର ଜିଲ୍ଲା ପାଟଣା ବ୍ଲକରେ ଅବସ୍ଥିତ ଭୀମକୁଣ୍ଡ ଜଳପ୍ରପାତ ଜିଲ୍ଲା ମୁଖ୍ୟାଳୟଠାରୁ ପାଖାପାଖି 100 କିଲୋମିଟର ଦୂରରେ ଅବସ୍ଥିତ। ଭୀମକୁଣ୍ଡରେ ଥିବା ଶ୍ରୀଗୁଣ୍ଡେଶ୍ୱର ମନ୍ଦିର ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାଏ। ପାର୍ଶ୍ୱରେ ଥିବା ବୈତରଣୀ ନଦୀର ଦୁଇଟି ଆକର୍ଷଣୀୟ ଜଳପ୍ରପାତ ବଡ଼କୁଣ୍ଡ ଏବଂ ସାନକୁଣ୍ଡ ଏହାର ଶୋଭାବର୍ଦ୍ଧନ କରିଥାଏ। ଏହି ଜଳପ୍ରପାତର ଆକୃତି, ଭୂଲମ୍ବ ଏବଂ ଏହାର ଦ୍ରୁତଗତି ଯୋଗୁଁ ପର୍ଯ୍ୟଟକମାନଙ୍କୁ ଚମତ୍କାର ଅନୁଭୂତି ପ୍ରଦାନ କରିଥାଏ। ତେବେ ଏହାକୁ ନେଇ ରହିଛି ଏକ କିମ୍ବଦନ୍ତୀ। ଶୁଣାଯାଏ, ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଭୀମଙ୍କୁ ପର୍ଯ୍ୟାପ୍ତ ଜଳ ନ ହେବାରୁ ସେ ନିଜ ଗଦାରେ ଏଠାରେ ଏକ ପ୍ରହାର କରିଥିଲେ। ଏପରି ପ୍ରହାର କରିବା ଦ୍ୱାରା ସେଠାରେ ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେହି କୁଣ୍ଡରେ ସେମାନେ ଗାଧୋଇଥିଲେ। ସେହିଦିନଠୁ ଏହାର ନାମ ଭୀମକୁଣ୍ଡ ହୋଇଥିଲା ବୋଲି କିମ୍ବଦନ୍ତୀ କୁହେ। ତେବେ ଏହାର ବିଚିତ୍ର କିମ୍ବଦନ୍ତୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଏଠାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ତେବେ ଧାର୍ମିକ ଦୃଷ୍ଟିରୁ ଏହି ସ୍ଥାନକୁ ପବିତ୍ର ସ୍ଥାନ ବୋଲି ମନେ କରାଯାଇଥାଏ। ମକର ସଂକ୍ରାନ୍ତିରେ ଏଠାରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପାଣ୍ଡବମାନେ ଏଠାରେ ରହୁଥିବାରୁ ଏହି ସ୍ଥାନକୁ ଲୋକମାନେ ଧାର୍ମିକ ସ୍ଥାନ ବୋଲି ମନେ କରିଥାନ୍ତି। ବଣଭୋଜି ପାଇଁ ଏହି ସ୍ଥାନ ଅତ୍ୟନ୍ତ ମନୋରମ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏହି ସ୍ଥାନରେ ରହିଛି ଏକ ୱାଚ୍ ଟାୱାର। ପ୍ରତିବର୍ଷ ଶୀତଦିନ ସମୟରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆପଣମାନେ ମଧ୍ୟ ଚାହିଁଲେ ରାଜଧାନୀ ଭୁବନେଶ୍ୱରରୁ ବସ୍ ଯୋଗେ ଏହି ସ୍ଥାନକୁ ଯାଇ କେଉଁଝରର ଏହି ଜଳପ୍ରପାତର ଦୃଶ୍ୟ ଉପଭୋଗ କରିବା ସହ ଅନ୍ୟ ଜଳପ୍ରପାତଗୁଡ଼ିକ ମଧ୍ୟ ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।